ନାଟକରେ ଆଉ ନାଟକ ପାଇଁ ବଞ୍ଚୁଥିବା ଜଣେ ମଣିଷ। ଆଜିର ଆମର ଅତିଥି ବରିଷ୍ଠ ଲୋକପ୍ରିୟ ନାଟ୍ୟକାର ସୂର୍ଯ୍ୟ ମହାନ୍ତି। ସବୁଠୁ ଗୋଟିଏ ନାଟକ କଥା କୁହନ୍ତୁ ଆମକୁ, ମାନେ ଯେଉଁଟା ସବୁଥିରୁ ବେଶୀ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ। ମୋତେ ସବୁ କାମ ଆନନ୍ଦ ଦିଏ, ଯେଉଁଥିପାଇଁ ମୁଁ ନାଟକ ସରିଲା ପରେ କହେ ନାଟକ ଭଲ ଲାଗିଲେ ବି ଭଲ, ଖରାପ ଲାଗିଲେ ବି ଭଲ। ପାଠ ପଢ଼ିକି ଅନେକ ଲୋକ ଆସୁଛନ୍ତି, ମାନେ ଅଭିନୟକୁ ଶିଖିକି, ଆଉ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଶିଖିନାହାନ୍ତି କିନ୍ତୁ ସେମାନେ ବି ଫେମସ। ଏକଲବ୍ୟ କ'ଣ ହେଇଥିଲା? ଆଜିର ଅତିଥି ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ସୂର୍ଯ୍ୟ ମହାନ୍ତି। ଦେଖନ୍ତୁ ଫେବୃଆରୀ 8 ଗୁରୁବାର ସକାଳ 8:30। Presenting sponsor Handcrafting Blessings since 1936 Kimji। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।